ରାଜ୍ୟର 102ଟି ସରକାରୀ ଓ ବେସରକାରୀ ପଲିଟେକ୍ନିକ୍ କଲେଜର ପ୍ରକାଶ ପାଇଲା ରାଙ୍କିଂ। ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷାମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ଘୋଷଣା କରିଛନ୍ତି ଏହି ରାଙ୍କିଂ। ପ୍ରଥମ ଥର ପାଇଁ ଆମ ରାଜ୍ୟରେ ଡିପ୍ଲୋମା ସ୍ତରରେ ପଲିଟେକ୍ନିକ୍ କଲେଜର ରାଙ୍କିଂ ହୋଇଛି। 102ଟି କଲେଜ ଅନୁଧ୍ୟାନ ହୋଇଥିଲା। ଗୁଣବତ୍ତା ଶିକ୍ଷା ପାଇଁ ଏହି ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଇକୋଲୋଜି ଏନ୍ଭାରମେଣ୍ଟ କଲେଜ ଉପରେ ମଧ୍ୟ ଆଗାମୀ ବର୍ଷ ରାଙ୍କିଂ ହେବ। ଟପ୍ 10ରେ 5ଟି ସରକାରୀ ଏବଂ 5ଟି ବେସରକାରୀ ଅନୁଷ୍ଠାନ ରହିଛି। ସେହିପରି ଟପ୍ 20ରେ 13ଟି ସରକାରୀ ଅନୁଷ୍ଠାନ ଏବଂ 7ଟି ବେସରକାରୀ ଅନୁଷ୍ଠାନ ରହିଛନ୍ତି। ରାଙ୍କିଂରେ 32ଟି ସରକାରୀ ଅନୁଷ୍ଠାନ ଏବଂ 70ଟି ବେସରକାରୀ ଅନୁଷ୍ଠାନ ଭାଗ ନେଇଥିଲେ। ଏନ୍ଆଇଆର୍ଏଫ୍ ରାଙ୍କ ଭଳି ଭଲ ଆଣିବାକୁ ଟେକ୍ନିକାଲ ଏଜୁକେସନ୍ ବିଭାଗ ତର୍ଜମା କରୁଛି। ଏଥିପାଇଁ 20ଟି ମାପଦଣ୍ଡ ରହିଛି। କେଉଁ ମାପଦଣ୍ଡରେ ଟେକ୍ନିକାଲ ଇନଷ୍ଟିଚ୍ୟୁଟ୍ ଫେଲ୍ ମାରିଛନ୍ତି ସମୀକ୍ଷା ହୋଇଛି। ବଡ଼ ବଡ଼ ଟେକ୍ନିକାଲ ଇନଷ୍ଟିଚ୍ୟୁଟ୍କୁ ମେଣ୍ଟର ଇନଷ୍ଟିଚ୍ୟୁଟ୍ କରାଯାଇଛି। 102ଟି କଲେଜକୁ ଫିଜିକାଲ ଭେରିଫିକେସନ ତାର କରିଛନ୍ତି। ତାର ଯେତିକି ଆସ୍ପେକ୍ଟକୁ ସେ ଦେଖିଛନ୍ତି ଯାଇକି ତାର ସବୁ କଲେଜର ଆଡ଼ମିସନ ଆଟେଣ୍ଡାନ୍ସ ଡିସିପ୍ଲିନ ଟିଚିଂ ଲର୍ଣ୍ଣିଂ ଆଣ୍ଡ ରିସୋର୍ସେସ ଫିନାନ୍ସିଆଲ ଆଡ଼ମିନିଷ୍ଟ୍ରେଟିଭ ଆଣ୍ଡ ଏକ୍ଜାମିନେସନ ରେକର୍ଡ଼ସ ମେଣ୍ଟେନାନ୍ସ ତାର ଇନଫ୍ରାଷ୍ଟ୍ରକ୍ଚର ରେଜଲ୍ଟ ପ୍ଲେସମେଣ୍ଟ ଆଣ୍ଡ ଆଉଟକମ୍ ଅଦର ଆକ୍ଟିଭିଟିଜ ଆଉ ଇନୋଭେଟିଭ ଆକ୍ଟିଭିଟିଜ ଆଣ୍ଡ ରେକଗ୍ନିସନ ଆଣ୍ଡ ଆଚିଭମେଣ୍ଟ ଏସବୁକୁ ନେଇକି 100% ମାର୍କିଂରୁ ସେ ମାର୍କ ଦେଇଛନ୍ତି। 102ଟି କଲେଜକୁ ରାଙ୍କିଂ ଆଣିଛନ୍ତି। ସରକାରୀ ପଲିଟେକ୍ନିକ ନୁହେଁ, ପ୍ରାଇଭେଟ ପଲିଟେକ୍ନିକ ମଧ୍ୟ ଏଥିରେ ଭାଗ ନେଇଥିଲେ। ସରକାରୀ କ୍ଷେତ୍ରରେ ଓଡ଼ିଶାରେ ବର୍ତ୍ତମାନ 32ଟି ପଲିଟେକ୍ନିକ କାର୍ଯ୍ୟ କରୁଛି ଏବଂ ତା ମାନେ ହେଲା କି ଯେଉଁ 102 ପଲିଟେକ୍ନିକ ମାନଙ୍କୁ ରାଙ୍କିଂ ଦିଆଯାଇଅଛି ସେଇଠୁ 32ଟି ସରକାରୀ ପଲିଟେକ୍ନିକ ଏବଂ 70 ଆର୍ ପ୍ରାଇଭେଟ ପଲିଟେକ୍ନିକ୍ସ। ଆହୁରି ବଡ଼ କଥା ହେଲା ଟପ୍ 10, ଯେଉଁ ଟପ୍ 10 ଇନଷ୍ଟିଟ୍ୟୁସନ୍ସରେ ଟପ୍ 10 ଇନଷ୍ଟିଟ୍ୟୁସନ୍ରେ ଦେର୍ ଆର୍ 5 ପ୍ରାଇଭେଟ ପଲିଟେକ୍ନିକ୍ସ। ପଲିଟେକ୍ନିକ୍ସର ଆଜି ରାଙ୍କିଂ ଆଣିଛନ୍ତି, ଆଜି ଗୋଟେ ହେଲ୍ଦି କମ୍ପିଟିସନ୍କୁ ଆଣିଛନ୍ତି ସବୁ ଟେକ୍ନିକାଲ କଲେଜେସ୍ ଭିତରେ। ଇଏ ଗୋଟେ ପ୍ରଥମ ପଦକ୍ଷେପ, ତାର ଇଏ ଗୋଟେ ଧନ୍ୟବାଦ ଜଣାଇବା ଡିପାର୍ଟମେଣ୍ଟର ଏଣ୍ଟାୟାର QCI ଏଣ୍ଟାୟାର ଡିପାର୍ଟମେଣ୍ଟର ସମସ୍ତ ଅଫିସିଆଲ୍ସକୁ। ସେମାନେ ଆଉ ପାର୍ଟିସିପେଟ କରିନାହାନ୍ତି। ଦୁଇଟା ଯେଉଁ ଅଛି ଆମର ଯେଉଁ IGIT ସାରଙ୍ଗଟା ସେଟା ଅଟୋନୋମସ୍ ରେ ଗଭର୍ଣ୍ଣମେଣ୍ଟରେ ଯାଉନି, ଆଉ ଗୋଟେ ବିଜୁ ପଟ୍ଟନାୟକ ଫିଲ୍ମ ଆଣ୍ଡ ଟେଲିଭିଜନ ଯେଉଁ ଡିପ୍ଲୋମା ସେଟା ମଧ୍ୟ ଗଭର୍ଣ୍ଣମେଣ୍ଟରେ ଯାଉନି, ସେଟା ଡିଗ୍ରୀ ହେଇସାରି ତେଣୁ 32 ଅଛି ସେ IGIT ଆଉ ବିଜୁ ପଟ୍ଟନାୟକ ଫିଲ୍ମ। ଆଉ 4 ଜଣ ତ ଆପ୍ଲାଏ କଲେନି ନା? ହଁ, ସେ ଫାଇନାଲ କଲେନି ସେମାନେ। ଆପଣଙ୍କର ତ ଜିନିଷ ରହିଲା ଏଥର ପ୍ରଥମ ଥର ପାଇଁ ଗୋଟେ ରାଙ୍କିଂ ଗଣାଯାଇଛି, କ୍ୱାଲିଟିରେ କେମିତି ଆମେ ଇମ୍ପ୍ରୁଭମେଣ୍ଟ ଆଣିପାରିବା, ଗୋଟେ ହେଲ୍ଦି କମ୍ପିଟିସନ ଆସିବ। ଯେଉଁ କଥା କହିଲେ ଆଡ଼ମିସନ ଠୁ ଆରମ୍ଭ କରିକି ପ୍ଲେସମେଣ୍ଟ ପର୍ଯ୍ୟନ୍ତ ଏଣ୍ଟାୟାର ପ୍ରୋସିଜିଓରରେ ଇନଫ୍ରାଷ୍ଟ୍ରକ୍ଚର ରିଲେଟେଡ଼ ହଉ, ଏକାଡେମିକ୍ସ ହଉ, କ୍ୱାଲିଟି ଅଫ୍ ଟିଚିଂ ଷ୍ଟାଫ୍ ହଉ, ସବୁ ଦିଗରେ କେମିତି ନେଇକି ବେଷ୍ଟ କ୍ୱାଲିଟି ଆମେ ଦେଇପାରିବା ଫର୍ ଦ ଫ୍ୟୁଚର ଇଞ୍ଜିନିୟର୍ସ ଯେଉଁମାନେ କାର୍ଯ୍ୟକ୍ରମ କରିବେ, ଦେଶ ନିର୍ମାଣ ଦାୟିତ୍ୱ ନେବେ, ତାଙ୍କ ପାଇଁ ସେଇ ଅନୁଷ୍ଠାନମାନଙ୍କର ଗୋଟେ କ୍ୱାଲିଟି ରାଙ୍କିଂ ଆଜି କରାଯାଇଛି। ତେଣୁକରି ଇଏ ଯେଉଁମାନେ ନିଶ୍ଚିନ୍ତ ଭାବରେ ନେକ୍ସଟ ଇୟର ଦେଖିବେ, ଆଜି ଯେଉଁ ଘୋଷଣା ପରେ ଆଜିଠୁ ଦେଖିବେ ଏସବୁ କଲେଜେସ୍ ଭିତରେ ନିଜ ଭିତରେ କେମିତି କମ୍ପିଟିସନ ଆରମ୍ଭ ହୋଇଯିବ। ନିଶ୍ଚିନ୍ତ ଭାବରେ ଡିପାର୍ଟମେଣ୍ଟ ବି ତୁରନ୍ତ ବି ବର୍ତ୍ତମାନ ସମସ୍ତଙ୍କୁ ସର୍କୁଲାର ବି ମଧ୍ୟ ଦେବେ, ସେମାନେ ବି ସମସ୍ତେ ଆସିକି ଦେଖିବେ, ଆଜି ପରେ ଯୋଗାଯୋଗ ଆରମ୍ଭ କରିବେ ସମସ୍ତେ ଆସିକି, ଆମେ ଆଉ ବେଷ୍ଟ କ'ଣ ଦେଇପାରିବୁ, ବେଷ୍ଟ କ୍ୱାଲିଟି ଆମେ କ'ଣ ନିଶ୍ଚିତ। ଏଥିରେ ଯେଉଁ କଥା କହିଲେ କ୍ଲିଅରଲି, ଏଥିରେ ଯାହା ସରକାରୀ ସହଯୋଗ ଥିଲା ସମସ୍ତଙ୍କ ପ୍ରାଇଭେଟ ହଉ ଗଭର୍ଣ୍ଣମେଣ୍ଟ ହଉ ସେ ଦିଗରେ ରହିବ। ଇଏ ଯେ ରାଙ୍କିଂରେ କାହାକୁ ଡିପାର୍ଟମେଣ୍ଟର ଇମ୍ପାର୍ସିଆଲି ସମସ୍ତଙ୍କ ପ୍ରତି ଯେଉଁ କାର୍ଯ୍ୟକ୍ରମ ରହିଛି ସେ କାର୍ଯ୍ୟକ୍ରମ କଣ୍ଟିନ୍ୟୁ କରିବ, ଏଇଟା ରହିଲା ନିଜ ଭିତରେ ଗୋଟେ ହେଲ୍ଦି କମ୍ପିଟିସନ ଆମେ ଆଣିଲେ। ଆଜି ବେଷ୍ଟ କ୍ୱାଲିଟି ଏଜୁକେସନ କେମିତି ଦେବା, ଟେକ୍ନିକାଲ ଏଜୁକେସନ ବେଷ୍ଟ କ୍ୱାଲିଟି ଏଜୁକେସନ ଓଡ଼ିଶାରେ, ଭାରତ ବର୍ଷରେ ଇଏ ପ୍ରଥମ ଥର ଇଏ କାର୍ଯ୍ୟକ୍ରମ କେତେ ଟେକ୍ଅପ୍ ହେଇଛି ଦେଖିବା। ଆସନ୍ତା ବର୍ଷ ଆପଣ ଆମର ସମସ୍ତ ପଲିଟେକ୍ନିକ କଲେଜ ଭିତରେ ଇମ୍ପ୍ରୁଭମେଣ୍ଟ ଆପଣ ଦେଖିବେ ଆହୁରି। ଧନ୍ୟବାଦ।